ପିଇବା ପାଣି ପାଇଁ ସରକାର ବିଭିନ୍ନ ଯୋଜନାମାନେ ବନେଇ ଚାଲିଛନ୍ତି, କିନ୍ତୁ କ'ଣ ସବୁ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛି ନା ନାହିଁ, ଏଇଟା ଗୋଟିଏ ପ୍ରଶ୍ନର କଥା। ଆସନ୍ତୁ ଦେଖିବା କୁସ୍ମେଲ କଲୋନୀ ଗାଁର ରଞ୍ଜୁ ନନ୍ଦଙ୍କୁ, ତାଙ୍କ ସାଙ୍ଗରେ 41ଟି ପରିବାର କିପରି ଭାବରେ ଖରାପ ପାଣି ହୋଇଥିଲେ ମଧ୍ୟ ବାଧ୍ୟ ହୋଇ ସେ ପାଣିକୁ ପିଉଛନ୍ତି। ଏଠାନେ ଅସୁବିଧା, ପାଣିର ଅସୁବିଧା ତ ବେଶୀ ହେଉଛି। ପିଇବାର ପାଣି ଗାଧବାର ପାଣି, ବର୍ଷା ଦିନେ ଟିକେ ଗାଧବାର ପାଣି ମଇଲା ମଇଲି କରି ଗାଧି ଗୁଧା ଦଉଛୁ, ଖରା ଦିନେ ତ ବହୁତ ଅସୁବିଧା, ପିଇବାର ପାଣି ତ ବହୁତ ଅସୁବିଧା। ପାଣିଟା କାଦୁଆ ଅଂଶ ଆସୁଛେ, ସଫା ବାହାରୁଛେ, ସେ ପାଣିକେ ରଖିଦେଲେ ତେଲିଆ ଆସିଯାଉଛେ, ଆରୁ ପାଣି ଲାଲ ମାଟ ଯେନ୍ତା ପକେଇଦେଲେ କେନ୍ତା ପାଣି କାଦୁଆ ଦେଖାଯାସି, ସେ ପାଣି ହେନ୍ତା ଦେଖାଯାଉଛେ। ସେ ପାଣିକେ ପିଉଛୁ, ଆଉ କାଁ କର୍ମୁ ଆଜ୍ଞା। କାଣା ତୁମର ଅସୁବିଧାଟା କାଣା କାଣା ହେଉଛି? ଆମର ଅସୁବିଧା ବର୍ଷା ମାସେ ପାଣି ନାଇଁନ, କଲଚୁଆମାନେ ଚଲବାର ନି। କେତେଟା ନଳକୂଆର ପାଣି ଖାଉଛ ତୁମେ? ତିନିଟା ଚୁଆ ନଳକୂଆର ପାଣି ବ୍ୟବହାର କରୁଛୁ। କେନ୍ତା ପାଣି ବାହାରୁଛେ ସେନୁ? ଖାଲି ମଇଲା ପାଣି ବାହାରୁଛି, ପାଣିର ଅଭାବ ଥି ଆଣୁଛୁ, ଆରୁ ରାତ ଖଣ୍ଡେ ରଖୁଛୁ, ଆର ଦିନେ ବ୍ୟବହାର କରୁଛୁ। ଲୋକମାନଙ୍କର କେନ୍ତା, ଆମର ଏ ଜାଗାରେ ତ ଏହା ତିନିଜଣ ଚାର ଦୁଇଜଣ ମରିଗଲେନ କିଡ଼ନୀ ଖରାପ ହେଇକରି, ଆଉ ଦୁଇଜଣ ହେନ୍ତା କିଡ଼ନୀ ଖରାପ ହେଇଛେ, ସେମାନେ ବଞ୍ଚିଛନ୍ ଯେ ସେମାନେ ବି ସେମାନେ ମେଡ଼ିସିନ୍ ପତ୍ର ଖାଉଛନ୍, ଏକା ପାଣିର ଅସୁବିଧାର ଲାଗି ସେମାନଙ୍କର କିଡ଼ନୀ ଖରାପ ହେଇଯାଉଛେ, ଦାନ୍ତ କଷିଆ ଦେଖାଯାଉଛେ, କଲା ପଡ଼ିଯାଉଛେ, ବ୍ରଶ କଲେ ବି ସେ ଦାନ୍ତ ସଫା ନି ରହୁଛେ, ଆରୁ କଲା ହେଇଯାଉଛେ, ଦିହେ ବି କଲା ହେଇଯାଉଛେ। ଇନିକେ ଯେକୌଣସି ମଣିଷ ଭଲ ମଣିଷଟେ ବି ଗାଁ ଭିତରକେ ଯଦି ଆସିକରି 8 ଦିନ କି 4 ଦିନ ରହିଗଲା, ସେ ମଣିଷ ବି ସେ ପାଣି ବାହାନି କରି ପଲେଇ ଯାଉଛନ୍। ମୁଁ ଏ ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ କୁସ୍ମେଲ କଲୋନୀ ଗାଁର ଲୋକମାନଙ୍କୁ ସରକାର ପିଇବା ପାଇଁ ପାଣି ଟାଙ୍କିଟିଏ ଯୋଗାଇ ଦେଇପାରିବେ, ସେଥିପାଇଁ ମୁଁ ଓ ମୋ ସମୁଦାୟ ସହିତ ରେସିଆ ବ୍ଲକର ବିଡ଼ିଓଙ୍କୁ ମଧ୍ୟ ଭେଟିଥିଲୁ। ବିଡ଼ିଓ କହିଥିଲେ ଏଥିର ସମାଧାନ କରିବା, କିନ୍ତୁ ଆଜି ଯାଏ ପାଣି ଟାଙ୍କିର ଦେଖା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ରେସିଆ ବ୍ଲକର ବିଡ଼ିଓ ମହେନ୍ଦ୍ର ପ୍ରଧାନଙ୍କୁ 9437125617 ନମ୍ବରରେ କଲ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।